ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଦକ୍ଷିଣୀ ପଶିଠାରେ ଶବ ପୋତାକୁ ନେଇ ଉତ୍ତେଜନା। ପାଟନା ଥାନା ଅନ୍ତର୍ଗତ ପାଟନା ବ୍ଲକ ମୂଷାଖୋରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣୀ ପଶି ହାଟ ଛକ ନିକଟରେ ଶବ ପୋତିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଏକ ଶବ ପୋତାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାରୁ ପ୍ରକାଶ ଯେ, ଗୁରୁବାର ଦିନ ସନ୍ଧ୍ୟାରେ ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ ମସିଣା ବିଲ୍ଲା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ବୃଦ୍ଧ ଜଣଙ୍କୁ ଘଟଗାଁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଏନେଇ ଘଟଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଆଜି ଶନିବାର ଦିନ ଏହି ଅଜଣା ବୃଦ୍ଧ ଜଣଙ୍କର ଶବ ବ୍ୟବଚ୍ଛେଦ ପାଇଁ ପାଟନା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ପାଟନା ବ୍ଲକ ମୂଷାଖୋରି ଗ୍ରାମ ପଞ୍ଚାୟତର ରାଞ୍ଚି ବିଜୟୱାଡ଼ା ରାଜପଥର ଦକ୍ଷିଣୀ ପଶି ନିକଟରେ ଶବକୁ ପୋତା ହେଉଥିବା ସମୟରେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଥିଲେ। ଖବର ପାଇ ମୂଷାଖୋରି ସରପଞ୍ଚ ଶ୍ରୀମତୀ ଭାମାମଣି ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସରପଞ୍ଚ କହିଲେ, ଏହା ପାଟନା ଥାନା ଅଧୀନରେ ଯାଉଛି, ଏଠାରେ କାହିଁକି ଶବକୁ ପୋତିଲେ? ଶବକୁ ସ୍ଥାନାନ୍ତର କରନ୍ତୁ। ଖବର ପାଇ ପାଟନା ଥାନାର ସବ୍ ଇନ୍ସପେକ୍ଟର ଅରୂପ କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପାଟନା ଦମକଳ ବାହିନୀର ଅଧିକାରୀ ମନୋରଞ୍ଜନ ମହାନ୍ତ ଏବଂ ତାଙ୍କର ଷ୍ଟାଫ୍ ଶବପୋତା ଜାଗାକୁ ବିଶୋଧନ କରିବା ସହିତ ରାସ୍ତାଘାଟ ବିଶୋଧନ କରିଥିଲେ। ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଶବକୁ ନେଇ ଘଟଗାଁ ଥାନା ଅନ୍ତର୍ଗତ ଯେକୌଣସି ଜାଗାରେ ଶବ ସତ୍କାର କରିବେ ବୋଲି କହିଛନ୍ତି। କେନ୍ଦୁଝର ସାହାରାପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, I